ଏଠି ଭଙ୍ଗା ରାସ୍ତା ପରି ଆଗକୁ ଲମ୍ବିଛି ଜୀବନ। ସ୍ୱପ୍ନରେ ଏଠି ମଣିଷ ଜିଇଁଛି, ସତ ହେଲେ ବାସ୍ତବତା ଖୁବ୍ ମଳିନ। ଏଠି କ'ଣ ମନ ସବୁ ଅଝଟ କ'ଣ ଜାଣେ ନା, ତା ଆଖି ପାଇଲା ଯାଏ ସବୁଠି ଅଭାବୀ ଦୁନିଆ। ନୂଆ ଚିଜ ଦେଖିଲେ ସିନା ଅଝଟ କରିବ, ନୂଆଣିଆ ଚାଳ ତଳେ ପିଣ୍ଡିରେ ବସି ମଉସା ଜଣ ନିଜକୁ ପ୍ରଶ୍ନ କରୁଛି, ସରକାରଙ୍କ ବିଜୁ ପକ୍କା ଘର ପାଇଁ ମୁଁ କ'ଣ ଯୋଗ୍ୟ ନୁହେଁ। ବୟସ୍କ କିନ୍ତୁ ଏଠି ବୁଝିସାରିଛି, ସରକାର କେବଳ ଭୋଟ ନିଅନ୍ତି ଆଉ ଧୋକା ଦିଅନ୍ତି, ତଥାପି ଜୀବନ ଅଛି ତ ଜୀବନକୁ ଆମ ତରିକାରେ ଜିଇଁବାକୁ ହେବ। ଆଜି କ'ଣ ଖାଇଛ ସକାଳୁ? ସିଝାଇଲୁ ତ ଖାଇଲୁ, ଆମେ ବଜାର ଯିବୁ ବୋଲେ ଆତ ଗୋଟେ ସାତୁ ନେଲେ, ଆର ତେଲ ଫେଲ ଆଣିବୁ ବୋଲେ ବଲ ବଜା କରି ଖାଇବୁ ବୋଲେ ଚାଲି ନା ପାରିଲେ, ଖାଗେ ଫାଟାଇ ବୋଲେ ପଇସା ନେଲେ। କେମିତି କ'ଣ ରାନ୍ଧୁଛ, କେମିତି ଖାଉଛ, କେମିତି କେନ୍ତା ରାନ୍ଧିଲୁ ଆର ତେନେ ଯତର ମତର ରାନ୍ଧିଲୁ ଆର ଖାଇଲୁ, ଏଇଠି କ'ଣ ଫେଜ ଛୁଆଁ ତୁ ଆମେ ନଥିବାର ଗରିବ ଲୋକ, ଆର ବୁତି କଲେ ସେ ଖୁଲି କଲେ ସେ ଏତେ ଖୁଦ ଆଣିବୁ ଯେ ରାନ୍ଧି ଖାଇବୁ କି ଆର ଗେନି ଆଣି କରି। ତମେ ତ କହୁଛ ରାସ୍ତାଘାଟ ନାହିଁ କି ରାସ୍ତା କୁଲିବୁତି କେଉଁଠୁ କରିବା, ଏଇଠି ଗାଁ ଆଜ୍ଞା ଗାଁରେ କହିଲେ ଗୋଟେ ଦଶ ଟଙ୍କା ଦେଲେ ସେଟା ଗିନି ଆଣିବୁ ଯେ ଖାଇବୁ କି ଆର କେତେ ଟଙ୍କା ପାଉଛ ଦିନକୁ? ଶହେ ଟଙ୍କା, ଶହେ ଟଙ୍କା ଖାଇ ଆର ଏତେ ଚାଉଲ ମିଳିଛି କି ଆର ଏତେ ଚାଉଲ ଆଣିଲେ ତା ଏତେ ବସାଇଲୁ ଆଲେ ଆର ସକାଳ ଖେ ଏଇଟେ କ'ଣ ଏବେ ଏଇଟେ କ'ଣ ଖାଇ ଦେବୁ। ଏଇ ମାଉସୀ ବି କହୁଥିଲେ କି ଗାଁକୁ ରାସ୍ତା ନାହିଁ, ଘାଟ ନାହିଁ, ଯାହାଫଳରେ ମୋତେ ଜ୍ୱର ଟିକେ ହେଉଛି ଯେ ମୁଁ ଆଜି ହସ୍ପିଟାଲ ଯାଇପାରୁନି। ଏଇଟା ମାଉସୀ ବି କହୁଛନ୍ତି ରାସ୍ତାଘାଟ ନାହିଁ, କିଛି ନାହିଁ, ହସ୍ପିଟାଲ କେମିତି ଯିବ। ମୁଁ ଆଉ ଗୋଟେ କଥା ଏଇଠି ମୁଁ ପଚାରିବି, ଯଦି ଜଣେ ଗାଁରେ ନୂଆ ବୋହୂ ଆସିଛି, ସେ ଗାଁକୁ ଏଇ ରାସ୍ତା ଦେଖିକି ଆସିବା ପାଇଁ ମନ କରେ ନା ଆସିବା ପାଇଁ ଇଚ୍ଛା କରେନି? ସେ କ'ଣ ଜାଣିଛି ନା କ'ଣ, ସେ ତ ଜାଣିନଥିବ କେମିତି ଏ ରାସ୍ତାକୁ ସେ ଦେଖିକରି ଆସିବ, ଜାଣିନଥିଲେ ସେମିତି ପଳେଇ ଆସୁଛି। ଆସିଲା ପରେ ଗାଁକୁ ଗାଳି କରୁଛି କି ନାହିଁ? ଆସିଲା ପରେ ତ ଗାଳି କରୁଛୁ, ଏମିତି ଜାଗାରେ ଆସିଲି ହେଲେ ମୁଁ ଟିକେ ରାସ୍ତା ଟାଉନ୍ ପାଖରେ ଯାଇଥିଲେ ଭଲ ହେଇଥାନ୍ତା ବୋଲେ ସେ ତାଙ୍କେ କହିବେ। ଆଚ୍ଛା, ଆଉ ଗାଁରେ ଯଦି କୌଣସି ମହିଳା ଯଦି ପ୍ରେଗନେଣ୍ଟ ଅଛନ୍ତି, ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ୁଛି, ସେ ସମୟରେ କେତେ ଅସୁବିଧା ହୁଏ? ଆମର ତ ରାସ୍ତା ଭଲ ନାହିଁ, ବହୁତ ଅସୁବିଧା ହୁଏ। ଆମ୍ବୁଲାନ୍ସକୁ ଯଦି ଫୋନ୍ କରିଲେ ରାସ୍ତା ଠିକ୍ ନାହିଁ, କାଦୁଅ ଅଛି, ମୁଁ କେମିତି ଆସିବି, ସେମିତି ହଦା ବାଟରେ 5 କିଲୋମିଟର ରହିଯିବ। ଆଚ୍ଛା, ଯଦି ଆମ୍ବୁଲାନ୍ସ 5 କିଲୋମିଟର ଦୂରରେ ରହିଯାଉଛି, ତମେ ଏଠୁ କେମିତି କ'ଣ ନେଉଛ? ଏଠୁ ନେବାକୁ ବହିକରି ଖାନ୍ଦେରେ 2 ଜଣ ବୟ କରି ଶିକାରେ ଅଳେଇ କରି ନେଉଛନ୍ତି। ସେମିତି କେତେ ଥର ହେଇଛି ଗାଁରେ? ତମେ ତମେ କେତେ ଥର ଦେଖିଛ ତମ ଆଖିରେ? ମୁଁ ଦେଖିଛି 10 ଥର ଖଣ୍ଡେ। ତ ଏତେ ଜୀବନ ଯିବାର କଥା ବି ଆସୁଛି? ହଁ ଆସୁଛି, ହେଲେ କ'ଣ କରିହେବ, ସେମାନଙ୍କୁ କହିଲେ ତ ସେମାନେ ଆସିନାହାନ୍ତି, ନ ଆସିଲେ ଆଉ କେମିତି କରିହେବ, ସେମିତି ନେବା ପାଇଁ ପଡ଼ୁଛି। ଯଦି କ'ଣ ହେଲେ ଅସୁବିଧା ହେଲେ ସେଇଟା ଆମର ଉପରେ ଆକା। ତମେ ଭୋଟ ଦେଲଣି? ନା, ଭୋଟ ଦେଇନ? ତ ଭୋଟ ଯଦି ଦେବା ଆଗରୁ ଆମେ ଇଚ୍ଛା ଥାଏ କି ଆମେ ଯଦି ଭୋଟ ଦେବୁ ଆମ ନେତା ମନ୍ତ୍ରୀଙ୍କୁ କହିବୁ ଏଇଟା କରିଦିଅନ୍ତୁ ଆମ ଗାଁ ପାଇଁ ସୁବିଧା, ଏଇଟା ଅସୁବିଧା ଅଛି ଏଇଟା ସୁବିଧା କରିଦିଅନ୍ତୁ, ସେମିତି କ'ଣ ଅଛି ମନ ଭିତରେ? ସେଇଟା ତ କହୁଛୁ ଆମର ରାସ୍ତା ଟିକେ ଗାଁରେ ଯଦି କ'ଣ ଅସୁବିଧା ଥିବ ବୋଲେ ସେଇଟା ଯଦି କରିଦେଲେ ଆମର ପାଇଁ ଭଲ ହେବ, ସେମାନେ ତ କରିଦେଉନାହାନ୍ତି, ଆମେ କ'ଣ କରିବାର ଅଛି, କେତେ କଲେ ବି ସେମାନଙ୍କୁ କରିଦେଉନାହାନ୍ତି। ମାତୃତ୍ୱର ସୁଖଠୁ ଏଠି ଦୁଃଖ ବୁକେଇ ଯାଏ, ଏଠି ସନ୍ତାନ ଜନ୍ମ ନିଅନ୍ତି ହେଲେ ଡାକ୍ତର ନଥାନ୍ତି, ନିଜକୁ ଭରସା କରି ମାଆଟିଏ ଏଠି ସନ୍ତାନକୁ ଜନ୍ମ ଦିଏ, ସେଇ ସନ୍ତାନଟି ପୁଣି ବଡ଼ ହୋଇ ନିଜକୁ ଭରସା କରି ଚୁଆର ପାଣି ପିଏ। ଏଠି ମଣିଷ କେମିତି ଯିଏ ତାର ହିସାବ ଆମ ସରକାରଙ୍କ ପାଖରେ ନଥାଏ, ଏଠି ନୀତି ପଙ୍ଗତ ବସେ ହେଲେ ଆହାର ନଥାଏ, ତଥାପି ଏଇ ନିରୀହ ପରଜା ଜନଜାତିର ମଣିଷମାନେ ଭୋଟ ଦିଅନ୍ତି ଆଉ ସରକାର ଗଢ଼ନ୍ତି। ମାସି କେତେ ଦୂର ତୁମର ରାସ୍ତା ଭଲ ନାହିଁ? 5 କିଲୋମିଟର ମିଶା ଭଲ ନାହିଁ ଆମର ରାସ୍ତା, ସରକାର ଚାଲି ଚାଲିଲୁ ସିନି, ତୁମେ ତମକୁ ସରକାର ଦଉ ନାହିଁ ଦେଉ ତ ନାହିଁ, ଆମେ ସବୁକେ ଭୋଟ ଦେଲୁନି ମିଶା, ଭୋଟ ମାଗି ଖାଇବା ଏକା ସମୟ ନାହିଁ ବୋଲବା ଏକା। କା କା କେ ଭୋଟ ଦେଇଛି? କଂଗ୍ରେସ କେ ମିଶା ଦେଇଲୁ, ବିଜେଡି କେ ମିଶା ଦେଇଲୁ, ସବୁ କେ ମିଶା ଦେଇଲୁ ସିନା, ସେ ଲୋକ ଆମର ଏ ଡଙ୍ଗର ତଳର ମାକଡ଼ ମନ ବୋଲି ଏକା
ଆମକେ ଆଦିବାସୀ ମାନକେ ତଳେ ଆକା ପକାଇ ଦେଇଥିଲେ ବୋଲେ ତମକୁ ଡଙ୍ଗର ତଳେ ମାଙ୍କଡ଼ ଭାବୁଛୁ ବୋଲୁଛୁ ତ କେ ଲଗି ଆମକେ ରାସ୍ତା ଚାଲବାକେ ରାସ୍ତା ନାଇଁ ପିଇବାକେ ପାନି ବୋଲ ନାଇଁ ଦେଖବାକେ ଗୋର ଝରି ମଣ୍ଡା ବାଇଲାର ନହେଲେ ଏମିତି ଗୋର ମନ ରହିଥା କି ଏ ଗୋଲୁ ଫଞ୍ଚା ଦି ବୋଲି ନାଁ ଯାଇ ଅଛେ ଯେ ସେ ନାଁ ଉଠା ସେ ବୋର୍ଡଟା ସରକାର ତ କହୁଛେ ସବୁ ଦଉଛେ ସରକାର ଦେଲା ନେଇ ଯେ ସେମାନେ ଖାଇଟା କରିଥିଲା ସରକାର ଦେଲା ଏମିତି ଗୋର ମନ ଏଇଟା ମାନେ ଠାମୁଟା ରହିଥାଏ କି ଦିଦି ମାଉସୀ କେତେ ଦୂର କାମ କରବା କି ଗଲୁ ନି କେତେ ଦୂର ବେଟା ମନକେ ପତା ମନକେ ଗାଲୁନି ସବୁଟା ମାଣ୍ଡିଆ ରପାର ଖଟକି ଖଟକି କରି ଘରେ ଆନ୍ଦା ରହିଲେ ଆସିକରି ରାନ୍ଧି ଖାଇବାର ଆର ଫାଲାଇବାର ସକାଲ ପାଇଲେ ସେମିତି ଅଇଲୁନି ଏକା ମାଉସୀ ସକାଳେ ସକାଳେ କାଇ କାଇଟା ଖାଇଲୁ ଆମ ପାଇଁ ରଖିଛ ଆମ ପାଇଁ ରଖିଛ ଖାଇବା ମାଉସୀ ସକାଳେ କଣ କଣ ଆଜି ଖାଇଛ କଣ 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 ବନେଇଥିଲ ସକାଳୁ ଭାତ ଖାଇଲ ଭାତ ସାଙ୍ଗେ କାଇଁ ଡାଲ ଖାଇଲୁ କାଣା ଖାଇଲୁ ପନସ ଶାଗ ପନସ ଶାଗ କେମିତି ରାନ୍ଧିଲୁ ତମେ ତ ଅଛ ଗାଁରେ କଣ କଣ କେମିତି କଣ ରୋଷେଇ କର କଣ କଣ ସକାଳୁ କଣ କଣ ଗାଁ ଲୋକ କଣ କଣ ଖାଆନ୍ତି ଯେତିକି ବିଲକୁ ଯାଆନ୍ତି କାମରେ ଯାଆନ୍ତି କଣ କଣ ଖାଆନ୍ତି ସକାଳିଆ ଖାଇଦେବି ମୁଣ୍ଡିଆ ପେଜ ରାନ୍ଧିଲାଇନି ପନସ ଶାଗ ରାନ୍ଧିଲାଇନି ରାନ୍ଧି କରି ଲୁଣ ମରିଚ ପକାଇ କରି ଖାଇଲାଇନି ଖାଇ କରି କାମ ଗଲାଇନି ମାଣ୍ଡିଆ କେମିତି କଣ ରୋଷେଇ କରୁଛ କାଲାଇ କରି ଶାଗ ଲଗେ ଫୁଟନା ମାରିଥିଲେ ଫୁଟନା ମାରି ତାର ପଛେ ଶାଗ ଲଗେ କାଲାଇ କରି ଚୁନା ଗଲି କରି ଖାଇଲି ଆଚ୍ଛା ଯେଉଁମାନେ ବିଲକୁ କାମ କରିବାକୁ ଯାଆନ୍ତି ସକାଳୁ ସେମାନେ କଣ କେମିତି ଖାଆନ୍ତି ଯେମିତି ଆମ ଅଲଗା ଅଲଗା ଜାଗାରେ କିଏ ପଖାଳ ଖାଇକି ଯାଇ ଟିଫିନ କଣ କଣ ଖାଅ ମାଣ୍ଡିଆ ଗଣ୍ଡକେ ଅଣ୍ଡା କାଟି ଖାଇ କରି ଉଠି ଗଲେ ଆଚ୍ଛା ମାଣ୍ଡିଆ ଖାଅ ସକାଳ ବେଳେ ରାତ ବେଳେ ଆର ପେଜ ଖାଇବା ଟାଇମ କରି ଆସି କରି ଭାତ ରାନ୍ଧି କରି ଦେଲେ ଖାଇ କରି ଆର କଲେ ନି କେ ଦେଶିଆ ଲୋକର ଆଚ୍ଛା ଗୋଟେ ପଟେ ଏମାନଙ୍କର ଖାଇବା ପିଇବା ପଚାରିଲେ ଆଉ ଗୋଟେ ପଟେ ତାଙ୍କର ସମସ୍ୟା ପଚାରିଲେ କିନ୍ତୁ ଏ ସମସ୍ୟା ଗୁଡ଼ିକ ଶୁଣିବା ପାଇଁ ମୋତେ ଭଲ ବି ଲାଗୁନି କି ଏ ସମସ୍ୟା ଜାଣିବା ପରେ ବି ସରକାର କେବେ ଶୁଣିବେ ତାକୁ ବି ମୋତେ ନେଇକି ଚିନ୍ତା ଲାଗୁଛି କିନ୍ତୁ ମୋତେ ଗୋଟିଏ ଜିନିଷ ଭଲ ଲାଗିଲା ଏମାନଙ୍କର ଖାଇବା ପିଇବା କେମିତି ଥାଏ ସକାଳୁ କ'ଣ ଖାଆନ୍ତି ସନ୍ଧ୍ୟାରେ କ'ଣ ଖାଆନ୍ତି ସବୁ ଜିନିଷ ମୋତେ କହିଲେ ଏଇଟା ମୋତେ ଭାରି ବଢ଼ିଆ ଲାଗିଲା ତେବେ ଚାଲନ୍ତୁ ଆମେ ଯିବା ଆଉ ଟିକେ ଗାଁ ଭିତରକୁ ଆଉ ସେଠାରେ ତାଙ୍କର ଯେଉଁ କଲଚର ରହିଛି ପରମ୍ପରା ସଂସ୍କୃତି ସେ ବିଷୟରେ ବି ଅବଗତ ହେବା ସବୁକିଛି ଏଠି ନାହିଁ ନାହିଁରେ ସେହି ନାହିଁ ନାହିଁ ଭିତରେ ଏମାନଙ୍କ ପାଇଁ ଏକ ଆଶାର ଝଲକ ସାଜିଛନ୍ତି ଆନ୍ଧ୍ର ସରକାର ଯାହା ଓଡ଼ିଶା ଦେଇନି ତାହା ଏବେ ଆନ୍ଧ୍ର ଦେଉଛି ଭୟ ଲାଗୁଛି ପେଟର ଭୋକ ପାଖରେ ସ୍ୱାଭିମାନ ବଳି ପଡ଼ି ନଯାଉ ବିବେକ ବିକ୍ରି ହୋଇ ନଯାଉ ମୋ ପାଖରେ କିଛି ବୟସ୍କ ମଉସା ଅଛନ୍ତି ଆଉ କିଛି ଭାଇ ମଧ୍ୟ ଅଛନ୍ତି ତାଙ୍କର ଯେଉଁ ଜନଜାତି ପରମ୍ପରା କ'ଣ ସଂସ୍କୃତି କ'ଣ ସେ ବିଷୟରେ ପଚାରି ବୁଝିବା ତାଙ୍କୁ କେମିତି କ'ଣ ତମର ପରମ୍ପରା କ'ଣ ସଂସ୍କୃତି କ'ଣ ଆମର ଫର୍ଜା ଆଦି ବାରେଙ୍ଗା ଫର୍ଜା ବୋଲି କହନ୍ତି ଆମର ଏଠି କାଳି ଫର୍ଜା ଲୋକ ଆକା ଅଛୁ ଆମ ଫର୍ଜା ଲୋକ ଅଛି ବାର ଆମର ପୂର୍ବ ପୁରୁଷ ଆନି ଦାଦି ବେଲେ ଆନି ଆମର ଗୋଟେ ପରମ୍ପରା ଅନୁସାରେ ଆଦିବାସୀ ଅନୁସାରେ ଗୋଟେ ଶିକ୍ଷାଗତ କରିକରି ଆମର ଆନିଦାଦି ମାନଙ୍କୁ ଗାଲାଇ ସେ ଅନୁସାରେ ବାର ମାସକେ ବାରଟା ପରବ କଲୁନି ପ୍ରଥମ ପରବ ଆଷାଢ଼ ମାସେ ରଥ ଜିକିଲେ ଗୋଟେ ଆଷାଢ଼ ପରବ ବୋଲି ପ୍ରଥମ ପରବ ସେଟା ଆକା ତାର ପଛରେ ହେଲା ବନ୍ଧାପନ ପରବ ବୋଲିକରି ଅଗଷ୍ଟ ମାସରେ କରବାଏ ଆଜ୍ଞା ବନ୍ଧାପନ ପରବ ତ ଯେଉଁ ଆପଣଙ୍କର ରହିଛି ଏ ଯେଉଁ ବନ୍ଧାପନ ପରବରେ କ'ଣ କ'ଣ ହୁଏ ଆଉ କେଉଁ ମାସରେ ହୁଏ କାହିଁକି ହୁଏ ବନ୍ଧାପନ ପରବ ବନ୍ଧାପନ ମାସରେ ହୁଏ ବନ୍ଧାପନ ପରବ ଶୁକ୍ରବାର ଦିନେ କରିବେ ନାହିଁ ତ ସୋମବାର ଦିନେ କରିବେ ଆଚ୍ଛା ନାଇଁ ଶୁକ୍ରବାର ଦିନେ କରିବେ ଶୁକ୍ରବାର ଦିନେ କଲେ ଶନିବାର ଦିନ ଗାଡ଼ି ପଙ୍ଗରବେ ବଙ୍ଗରା ମାରିବେ ଆଉ ଶନିବାର ଦିନ ଆମର ଆଦିବାସୀ ହିସାବରୁ ସେ କ'ଣ କ'ଣ କରିବେ ସେ ଆର୍ଟ ଗାଡ଼ିବେ ଆରେ ଚାଷ ମନକେ ଏମିତି ଧାନ ପଦାରେ ମଣ୍ଡିଆ ପଦାରେ ନେଇକରି ସେ କ'ଣ ଡାଲ ଗାଡ଼ିବେ ଆର୍ଟ ଗାଡ଼ିବେ ଏମିତି କରି ଚାରିଦିନ ଦଶ କରିବେ ଶୁକ୍ରବାର ଶନିବାର ରବିବାର ସୋମବାର ଦିନେ ଦଶ ଛିଡ଼ବ
ଆମର ପରମ୍ପରାରୁ ଚାଲିଛି। ଯେମିତି ଆମର ସମସ୍ତଙ୍କର ଥାଏ ମୁଖ୍ୟ ପର୍ବ ସବୁ ଥାଏ, ଯେମିତି ଯଦି କହିବା ପଶ୍ଚିମ ଓଡ଼ିଶା ଆଡ଼କୁ ଯିବା ଯେମିତି ନୂଆଖାଇ ଥାଏ, ଯଦି ପୂର୍ବ ଓଡ଼ିଶା ଆଡ଼କୁ ଆମେ ଯିବା ଯଦି ତାଙ୍କର ସେମିତି ରଜ ପର୍ବ ଥାଏ, ଏମିତି ଆପଣମାନଙ୍କର ମୁଖ୍ୟ ପର୍ବ କ'ଣ? ଆମର ମୁଖ୍ୟ ପର୍ବ ପୌଷ ପର୍ବ। ପୌଷ ପର୍ବ, ଆଚ୍ଛା ଏଇ ପୌଷ ପର୍ବରେ କ'ଣ କ'ଣ କରିଥା? ପୌଷ ପର୍ବରେ ଖେଚିଡ଼ି ରାନ୍ଧିବି ଦିଏ। କାହାକୁ ପୂଜା କାହାକୁ କର? ପୂଜା ବୋଲେ ଗୋରୁ ମାନଙ୍କେ, ଗୋରୁ ମାତାକୁ ପୂଜା କର। ଗୋ ମାତାକୁ ପୂଜା କରି ତାକୁ ପିଠା ପିଠା ବନାଇବେ, ତାପରେ ଖନ୍ଦା ସିଝାଇବେ, ଇଏ ଆମର ଡଙ୍ଗର କନ୍ଦା, ଡଙ୍ଗର କନ୍ଦା ସିଝାଇକିରି ଓଳାଇବେ, ଗୋରୁକୁ ଓଳାଇକିରି ସେଟା ପୂଜା କରିବେ ଆଉ। ତାପରେ ବୁଢ଼ିଆ ମାଗିବେ, ପୂଜା ସରିଲା ପରେ କ'ଣ ମାଗିବେ? ବୁଢ଼ିଆ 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 ମାନେ କ'ଣ? ବୁଢ଼ିଆ ମାନେ ଏମିତି ଗୋର ଗୋର ବୁଲିକିରି ଚାଉଳ ଚାଉଳ ମାଗିବେ, ଇଏ କରିବେ। ଆଚ୍ଛା, ଭୋଜି ପାଇଁ ଭୋଜି ଖରାପ ହେବାରେ। ଆଚ୍ଛା ଭାଇ, ଯେମିତି ଆମେ କହୁ ମୁଖ୍ୟ ପର୍ବ କଥା କହୁଥିଲେ, ଆପଣମାନଙ୍କର ଯେମିତି ମୁଖ୍ୟ ପର୍ବ ବି ହେଉଛି, ତ ଯଦି କହିବା ଯେଉଁ ବାହାଘର ବ୍ରତଘର ଏସବୁ ଜିନିଷ କେମିତି ହେଇଥାଏ, ଟିକେ ଅଲଗା ରହିଥାଏ, ଯେମିତି ଆଦିବାସୀ ଜନଜାତିମାନଙ୍କର ଟିକେ ଅଲଗା ରହିଥାଏ, ଆପଣମାନଙ୍କର କେମିତି ରହିଥାଏ? ରଜ ସଂକ୍ରାନ୍ତି ପର୍ବ ବୋଲିକରି ଗୋଟେ ସେଇଟା ବଡ଼ ପର୍ବ, ଜ୍ୟେଷ୍ଠ ମାସେ ହବ ସେଇଟା, ରଜ ବି ତାହେଲେ ପାଳୁଛନ୍ତି। ହଁ, ସେଇଟା ଗୋଟେ ଆମେ ଏ ବଗେ ଧର୍ମ ଲୋକ ପାଳୁଛୁ। ଆଚ୍ଛା, ଆଉ ଗାଁର ଇଷ୍ଟ ଦେବୀ କିଏ, କେଉଁ ଦେବାଦେବୀଙ୍କୁ ପୂଜା କରନ୍ତି ସବୁ ପର୍ବପର୍ବାଣି? ଯେମିତି ଗାଁର ଗୋଟେ ଇଷ୍ଟ ଦେବୀ ଥାଏ, ସେମିତି ଆପଣଙ୍କ ଗାଁର ଇଷ୍ଟ ଦେବୀ କିଏ? ନିଶାନି ମୁଣ୍ଡା ପାଇଁ ଆମେ ପୂଜା କଲୁ ନା। ଆଚ୍ଛା, ନିଶାନି ମୁଣ୍ଡା ପୂଜା କରି ସେ ବର୍ଷ ଚୈତ ପର୍ବ ବୋଲି କହିବା ଦିଦି, ସେଇଟା ସେଇଟା ପର୍ବ କରି ଆମେ ବେଟ୍କେ ଯିବୁ, ବେଟ୍କେ ଯାଇ ତେ ଖାଇଟା ମିଳିଲେ ମିଶି ସେଟା ମାରବାର ଆନବାର ଆର ନାଚ କରବାର ଡେମସା କରବାର ଯେତକି ହେଲେ ମିଶା, ତେ ସାରଟା କରୁନି ଆର ଆମର ଦେଶୀ ଦେବର ହିସାବରେ। ଆଚ୍ଛା, ତ କ'ଣ ତମେ ଯେଉଁ ତମର ନିଜର ଇଷ୍ଟ ଦେବା ଦେବୀ ଯେଉଁମାନେ ରହିଥାଅ, କେଉଁ ମାସରେ ପୂଜା କରିଥାଅ, ମାନେ ଚୈତ୍ର ମାସରେ ପୂଜା କର, କେମିତି କ'ଣ କର, ସକାଳୁ ସଞ୍ଜ ଯାଏ କ'ଣ କ'ଣ ନୀତି କ'ଣ କ'ଣ ଥାଏ ସବୁ? ନୀତି ବୋଲେ ସେଠି କୁକୁଡ଼ା ଖାଇବାର ଖାଟଲାଇନି, କ'ଣଟା ନଡ଼ିଆ ବାଙ୍ଗାଲ ବାଙ୍ଗାଲାଇନି, ସେମିତି କଲାଇନି ଆର ମାତ୍ର ଚୈତ୍ର ମାସେ କେତେ ଡେମସା କଲାଇନି ଜିଆ ଦାନି ମାରିକରି। ଆଚ୍ଛା, ତମର ଯେମିତି ଢେମସା ନାଚ ଅଛି, ଢେମସା ନାଚ କେଉଁ କେଉଁ ପର୍ବ, ସବୁ ପର୍ବପର୍ବାଣିରେ ଢେମସା ନାଚ ହୋଇଥାଏ ନା ଖାଲି ଚୈତ୍ର ମାସର ତମର ଯେଉଁ ପୂଜା ହେଇଥାଏ ସେଇ ମାସରେ ହେଇଥାଏ? କେବେ ସବୁ କେବେ ଢେମସା କେବେ କେବେ ହେଇଥାଏ? ଢେମସା ଚୈତ୍ର ମାସରେ ସବୁ ଭାଇମାନେ ବାପା ମାନେ ବୁଢ଼ା ବୁଢ଼ୀ ଯେତେ ସବୁ ବେଣ୍ଟ ଦେଇଯିବେ ଡଙ୍ଗରେ ବେଣ୍ଟକୁ ଗଲେ ହେଲେ ରହିଲା ମା ମାନେ ଗାଁରେ ସେ ଡାବୁ ଟାମକୁ ବଜାଇ କରି ନାଚ କରିବେ ଦିନ ଯାକ, ତାଙ୍କର ଗୋପ ଗୋପାଡ଼ି କରିବେ। ସେଆଡ଼ୁ ଆଇଲେ ଆହୁରି ନାଚ ହବ ବୈଶାଖ ମାସରେ, ଲିଆକିଆ ମାଣ୍ଡୁକିଆ ବୋଲି ଆମର ଦେଶୀ ହିସାବରେ ସବୁ ଚାଲୁଛି, ସେ ଲିଆକିଆ ମାଣ୍ଡୁକିଆରେ ସବୁ ନାଚିବେ, ପୁରା ନାଚ କରିବେ, ଏମିତି ଶାରଦା କରିବେ ଲାଷ୍ଟ ବୋଲିକରି ବୈଶାଖ ମାସରେ ସେ ନାଚପାଚ କରିବେ, ଜୀବଣୀକୁ ଡାକିବେ, ପରମ୍ପରାରୁ ଏମିତି ଆସୁଛି ସେମିତି ଆଉ ଆଜି ପର୍ଯ୍ୟନ୍ତ ଢେମସା ନାଚ ହୁଏ। ଆଜ୍ଞା, ସରକାରୀ ସ୍ତରରେ ଏ ଯେଉଁ ଆଦିବାସୀ ଜନଜାତିମାନେ ରହିଛନ୍ତି, ତାଙ୍କର ପରମ୍ପରା, ତାଙ୍କର ସଂସ୍କୃତି, ତାଙ୍କର ବାଦ୍ୟ ଏସବୁ ଲୋପ ନ ପାଇଯାଉ ବୋଲି ସରକାରୀ ସ୍ତରରେ ଅନେକ ସାହାଯ୍ୟ ଦିଆଯାଏ, ଆପଣଙ୍କୁ ସେମିତି କିଛି ପ୍ରୋତ୍ସାହନ ମିଳିଛି କି ବର୍ତ୍ତମାନ ପର୍ଯ୍ୟନ୍ତ? ଏବେ ଏବର ପିଲାମାନେ ଝିଅମାନେ ମିଶା ଆରି ସେ ଆଗର ନାଚ ଚୈତ ମାସରେ ସାଙ୍କଡ଼ି ଖେଳବାର ବୋଲି ସେମିତି ଦୁଇ ଚାରିଟା ଡାପୁ ଟାମ କରି ହଉ ରାତି ଦିନ ଯାକ ସବୁ ନାଚୁଥିଲେ ବଜାଉଥିଲେ, ଏବେ କାଲି ଟିଭି ସିନେମା ମୋବାଇଲ ଏଆଡ଼କୁ ଗତି ଗଲା। ଆଚ୍ଛା, ତ ଆପଣ ଚାହାନ୍ତିନି କେବେ କି ଯେଉଁ ଆମର ନୃତ୍ୟ ପରମ୍ପରା ବାଦ୍ୟ ଏସବୁ ରହିଛି ପୁଣି ଥରେ ଲୋକଲୋଚନକୁ ଆସୁ, ସରକାରୀ ସ୍ତରରେ ଏହାକୁ ପ୍ରୋତ୍ସାହନ ମିଳୁ, ସେମିତି ଚାହାନ୍ତିନି କେବେ? ଚାହୁଁଛନ୍ତି, ଏବେ କିଏ ଗୋଟେ କିଛି କିଛି ଗାଁରେ କିଛି କିଛି ବଜାଉଛନ୍ତି, ଆଉ କେତେଟା ଗାଁରେ ତ ଛାଡ଼ିଦେଲେ ସେ ଯାକ ନାଚବାଟା ଆରି ଗୀତ କହିବାଟା, ବୁଢ଼ିଆ ମାଙ୍ଗ ପୁଷ ମାସରେ ବୁଢ଼ିଆ ମାଙ୍ଗର ବୋଲି ସବୁ ମା ଭଉଣୀ ଏମିତି ସବୁ ଆମେ ବି ନାଚୁଥିଲୁ, ଏମିତି କିଏ ବାଇଦ ମାରିବେ, କିଏ କ'ଣ ଢୋଲକି ମାରିବେ, କିଏ ପଚା ତଡ଼ି ତାରଲା ଦାରିବେ, ଏମିତି ସବୁ ଯାକ ଗପ ଗପାଣି କରି କାଲି କେଲ କହୁତ କରି କୃଷି ବସି କରି ଏମିତି ତ କରିବେ ଆଉ, ଏବେ ସେ ପରମ୍ପରା ଯାକ ସବୁ ଛାଡ଼ିଦେଲେନି ଦିଦି। ଯାହା ଶୁଣୁଥିଲେ ପରମ୍ପରା ଗୁଡ଼ିକ ଧୀରେ ଧୀରେ ହଜିଯାଉଛି, ତଥାପି ବି ଢେମସା ନାଚ ଯେଉଁ ରହିଛି ଆଜି ବି ଲୋକେ ତାକୁ ପସନ୍ଦ କରନ୍ତି, ତାର ବାଦ୍ୟ, ତାର ନାଚ, ତାର ପୋଷାକ ପତ୍ର ଏସବୁକୁ ଲୋକେ ବହୁତ ପସନ୍ଦ କରନ୍ତି, ଦେଶ ବାହାରେ ଲୋକେ ଏହାକୁ ଅଧିକରୁ ଅଧିକ ଦେଖିବା ପାଇଁ ପସନ୍ଦ କରନ୍ତି। ତେବେ ଚାଲନ୍ତୁ ଯିବା ଢେମସା ଦେଖିବା।
ଛୋଟିଆପଲ୍ଲୀ ଗନ୍ଦିଗୁଡ଼ାରେ ଭାବ ତିନି ବନ୍ଧୁର ଦୂରକୁଣିଆ ଓଳିଏ ରହି ଚାଲିଯାଏ। ହେଲେ ଅଭାବ ଏଠି ଘର ପୁଅଟିଏ ପରି ସବୁ ସମୟରେ ପାଖରେ ଥାଏ। ଯେତେ ଅଭାବରେ ଥିଲେ ବି ଯେବେ ଯେବେ ଗନ୍ଦିଗୁଡ଼ାର ପରଜାମାନେ ଏକାଠି ହୁଅନ୍ତି ସେବେ ସେବେ ସେମାନଙ୍କର ପାଦରେ ପାଦ ମିଶେ, ହାତରେ ହାତ ଛନ୍ଦା ହୁଏ, ଢେମସାର ତାଳେ ତାଳେ ଝୁମି ଉଠେ ବନଭୂଇଁ। ଆଉ ଏ ପାହାଡ଼ ପିଠିରେ ମଥା ରଖି କହୁଥାଏ, ହେ ସରକାର, ଏମାନଙ୍କୁ ଅଣଦେଖା କର ନାହିଁ, ଏମାନଙ୍କୁ କୋଳେଇ ନେବାକୁ ପାହାଡ଼ ସେ ପାଖରେ ଅନାଇ ବସିଛି ଆନ୍ଧ୍ର। ଏ ହେଉଛି ଏମାନଙ୍କର ପାରମ୍ପରିକ ଗୀତ। ଯେତେବେଳେ ଏମାନେ ବିଲକୁ ଚାଷ କରିବା ପାଇଁ ଯାଆନ୍ତି ସେହି ସମୟରେ ଏହି ଗୀତକୁ ସେମାନେ ଗାଇଥାନ୍ତି। ସୁନ୍ଦର ଏଠାକାର ଭାଷା, ପରିବେଶ, ପରମ୍ପରା ଓ ସଂସ୍କୃତି।
ମୋତେ ଏ ଜାଗାରୁ ଜମା ବି ଛାଡ଼ିକି ଯିବାକୁ ଇଚ୍ଛା ହେଉନି। କୋରାପୁଟ ମାଟି ଆସିଲା ପରେ ମୁଁ ଏତେ ସୁନ୍ଦର ଜାଗା ଏଇଠି ଦେଖୁଛି, ଆଉ ଏମାନେ ହିଁ ଆମ ଓଡ଼ିଶାର ପ୍ରକୃତ ଗର୍ବ ଆଉ ଗୌରବ।